ଢେଙ୍କାନାଳ ସରାଙ୍କ ଜିଆଇଟି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ବିବାଦ। ବିଳମ୍ବିତ ରାତିରେ ଶେଷ ବର୍ଷ ଛାତ୍ରଙ୍କ ଆକ୍ରମଣରେ ତୃତୀୟ ବର୍ଷ ଛାତ୍ର ଆହତ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଫୁଟବଲ ଖେଳକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ପରେ ହାତାହାତି ହୋଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀର ଛାତ୍ରଙ୍କୁ ବୁଝାସୁଝା କରିଥିଲେ। ପୁଣି ବିଳମ୍ବିତ ରାତିରେ ତୃତୀୟ ବର୍ଷର ଛାତ୍ର ରହୁଥିବା ଭାସ୍କର ହଷ୍ଟେଲ ଉପରକୁ ବୋତଲ ମାଡ଼ ସହ ହଷ୍ଟେଲରେ ପଶି ଭଙ୍ଗାରୁଜା କରିଥିଲେ। ଦୁଇଟି ବାଇକ୍ ଭାଙ୍ଗି ଦେଇଥିବା ବେଳେ କିଛି ଛାତ୍ର ଆହତ ମଧ୍ୟ ହୋଇଛନ୍ତି। କଲେଜରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଏହାସହ ବ୍ରହ୍ମସ ଭାସ୍କର ଓ ସୂର୍ଯ୍ୟ ହଷ୍ଟେଲକୁ ତୁରନ୍ତ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିନା କୋଭିଡ ଟେଷ୍ଟରେ ହଷ୍ଟେଲ ଛାଡ଼ିବା ଓ ଲାଠି ମାଡ଼କୁ ନେଇ ଶେଷ ବର୍ଷର ଛାତ୍ର ନିର୍ଦ୍ଦେଶକଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। କାଲି ରାତିରେ ସେ ଫୁଟବଲ ଖେଳରୁ ନେଇକି ଗଣ୍ଡଗୋଳ ହେଲା, ତ ସେଇଟା ଦୁଇ ଗୋଷ୍ଠୀ ପିଲାଙ୍କ ଭିତରେ ହେଇଥିଲା। ତାକୁ ଆମେ ଫୋକଲ୍ଟି ସେଥିରେ ପୋଲିସ ବି ଥିଲେ, ସମାଧାନ ହେଇଗଲା ରାତି 10:30 ବେଳକୁ। ପୁଣି ପିଲାଙ୍କ ଭିତରେ କ'ଣ ଆଉ ଥରେ ମନାନ୍ତର ସୃଷ୍ଟି ହେଇକି ରାତିରେ ପୁଣି ସେ ଦୁଇ ଦଳ ପିଲାଙ୍କ ଭିତରେ ଟିକେ ମନାନ୍ତର ସୃଷ୍ଟି ହେଇକି ଟିକେ ସିଚୁଏସନ୍ ଏଗ୍ରାଭେଟ୍ ହେଲା। ସୋ ଏଇଥିପାଇଁ ହଁ, ଯେତେବେଳେ ପରିସ୍ଥିତିଟା ଶାନ୍ତ ପଡ଼ିଯିବ ତାଙ୍କୁ ଆମେ ପୁଣି ଫେରି ଆଣିବୁ।